नमस्कार फ्रेंड, जय जगन्नाथ। आपण मानू मो चैनल ले स्वागत। यहीटा मोर फर्स्ट वीडियो। मु आशा करे आपण मानू मो वीडियोटी पसंद आसीबो। चालन तो आज रेसिपी को स्टार्ट करिबा, जहार ना होची आलू इलिसी माछ झोल। एठारे मु किछि इलिसी माछ नै नै छि। एहाको लुण गुंड हळदी गुंड दे भलो भाबरे गोळी नै छि। ଭଲ ଭାବରେ ଗୋଳେଇ ସାରିଲା ପରେ ମେରିନେଟ୍ ହୋଇଥିବା ମାଛ ଗୁଡ଼ିକୁ ମୁଁ କିଛି ସମୟ ରଖିଦେବି। ମୁଁ କିଛି କଟା ଗରମ ମସଲା, ଗୋଟା ଜିରା ଗୋଟେ ଚାମଚ, ଦୁଇଟି ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଗୋଟିଏ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି ଓ ଦୁଇ ଚାମଚ ଅଦା ରସୁଣ ପେଷ୍ଟ ନେଇଛି ଆଉ ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ କାଟି ନେଇଛି। ଏବେ କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇ ଆସିଲାଣି। ଏଥିରେ ମୁଁ ତିନି ଚାମଚ ତେଲ ଦେଇଦେଉଛି, ବଡ଼ ଚାମଚ। ତେଲଟି ଆମର ଭଲ ଭାବରେ ଗରମ ହୋଇ ଆସିଲାଣି। ଏବେ ଆମେ ମେରିନେଟ୍ କରିଥିବା ମାଛକୁ ଏଥିରେ ରଖିବୁ। ମନେ ରଖିବେ, ଇଲିଶି ମାଛକୁ ବେଶୀ ସମୟ ଭାଜିବେ ନାହିଁ, ତାଦ୍ଵାରା ତା'ର ଟେଷ୍ଟ କମି ଯାଇଥାଏ। ମୁଁ ହାଲକା କରି ମାଛ ଗୁଡ଼ିକୁ ଭାଜି ନେଇଛି। ଏବେ ମାଛ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିନେବି। ଦେଖନ୍ତୁ, ମୁଁ ସବୁତକ ମାଛକୁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ସେହି କଡ଼େଇରେ ଆମର କିଛି ତେଲ ଅଛି, ସେହି ତେଲରେ ଆମେ ଆଳୁ ଗୁଡ଼ିକ ଫ୍ରାଏ କରିନେବା। ଆଳୁ ଗୁଡ଼ିକ ଫ୍ରାଏ କରିବା ଦ୍ୱାରା ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ଏଥିରେ କିଛି ଲୁଣ ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବି, ଯାହାଦ୍ୱାରା ଆଳୁ ଗୁଡ଼ିକ ଜଲ୍ଦି ସିଝିଯିବ। ଏବେ ଢାଙ୍କୁଣ ଦେଇଦେବି, କିଛି ସମୟ ଛାଡ଼ିଦେବି। 10-12 ମିନିଟ୍ ହୋଇଗଲାଣି। ମୁଁ ଏବେ ଢାଙ୍କୁଣ ଖୋଲି ଦେଖିବି ଆମ ଆଳୁ ଗୁଡ଼ିକ ହୋଇଛି କି ନାହିଁ। ମୋ ଆଳୁ ଗୁଡ଼ିକ ପୁରା ସିଝିଗଲାଣି। ଏବେ ମୁଁ ଗୋଟେ କିଣାକୁ ଆଳୁ ଗୁଡ଼ିକ କାଢ଼ିବି। ଦେଖନ୍ତୁ, ଆମ ଆଳୁ ଗୁଡ଼ିକ ହୋଇଗଲା। ସେମ୍ କଡ଼େଇରେ ମୁଁ ଏବେ ଆମର ମସଲା କଷିବି। ଆମେ ଫାଷ୍ଟ ନେବା ଗୋଟା ଜିରା, ତାକୁ କିଛି ସମୟ ମାଡ଼ିଦେବା। ତାପରେ ନେବା ଗୋଟା ଗରମ ମସଲା। ମୁଁ ଏଥିରେ ଗୋଟା ଗରମ ମସଲାରେ 2 ତେଜପତ୍ର, 4 ଅଳେଇଚ, 2 ଲବଙ୍ଗ ଆଉ ଗୋଟା ମଧ୍ୟ ମସଲା ଗୁଡ଼ିକୁ ଆମେ ଭଲସେ ଭାଜିଦେବା। ତାପରେ 2 ପିଆଜକୁ କାଟିକି ରଖିକି ସେଗୁଡ଼ାକୁ ଦେଇଦେବା। ଆମର ପିଆଜ ଟିକେ ଆମେ ଭଲ ଭାବରେ ଭାଜିଦେବା। ପିଆଜଟି ଜଲ୍ଦି ଆଉ ଭଲ ଭାବରେ ଭାଜି ହେବା ପାଇଁ ଆମେ ଏହାପରେ ଢାଙ୍କୁଣି ଲଗାଇବୁ। ଏବେ ଆମେ ଦେଖିବା ଆମର ପିଆଜଟି ହୋଇଛି କି ନାହିଁ। ଆମ ପିଆଜଟି ହୋଇ ଆସିଲାଣି। ଗରିରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇନେବି। ତାପରେ କିଛି ହଳଦୀ ଗୁଣ୍ଡ ପକାଇନେବି। ତାପରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏହି ଭଜା ପିଆଜରେ ଏହିଭଳି ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଓ ଲୁଣ ଦେବା ଦ୍ୱାରା ତରକାରୀରେ କଲର୍ ଭଲ ଆସିଥାଏ। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେବି।
ତାପରେ ମୁଁ କିଛି ସମୟ କଷି ନେବି। କଷି ଦେଲା ପରେ ଏଥିରେ କଟା ଟମାଟୋ ପକାଇଦେବି। ତାପରେ ଭଲ ଭାବରେ ଏହାକୁ ପୁଣି ଥରେ କଷି ନେବି। ମସଲା ଆମର ଡ୍ରାଏ ହେଇ ଆସିଲାଣି, ଏଥିରେ ମୁଁ କିଛି ପାଣି ଦେଇଦେବି। କିଛି ଧନିଆ ଗୁଣ୍ଡି ପକାଇବି, ଗୋଟେରୁ ଦେଢ଼ ଚାମଚ। ତାପରେ ଭଲ ଭାବରେ କଷିଦେବି। ଏବେ ଆମର ମସଲା ଭଲ ଭାବରେ ହେବା ପାଇଁ, ସିଝିବା ପାଇଁ ଆମେ ଢାଙ୍କୁଣୀ ଲଗାଇ 4-5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା ଆମ ମସଲା ହେଇଛି କି ନାହିଁ। ଦେଖନ୍ତୁ ଆମର ମସଲା ହେଇ ଆସିଲାଣି। ଏବେ ଆମେ ଚେକ୍ କରିନେବା ଆମ ଟମାଟୋ ହେଇଛି କି ନାହିଁ। ଟମାଟୋ ବି ହେଇ ଆସିଲାଣି, ମସଲା ଭଲ ଭାବରେ କଷି ଆସିଲାଣି। ଏବେ ଆମେ ଟିକିଏ ପାଣି ପକାଇ ପୁଣି ଥରେ ଏହାକୁ କଷି ନେବା। ଏବେ ଆମେ ମସଲା ରେଡ଼ି, ସେଥିରେ ଭଜା ହୋଇଥିବା ଆଳୁକୁ ଏବେ ଆମେ ପକାଇବା। ତାପରେ ଏହାକୁ କିଛି ସମୟ ଭଲ ଭାବରେ କଷି ନେବା ଆଳୁ ଆଉ ମସଲାକୁ। ଆଳୁ ଦେହରେ ମସଲା ଭଲ ଭାବରେ ଫେଟିବା ପାଇଁ ଆମେ ଏବେ କିଛି ସମୟ ଢାଙ୍କୁଣୀ ଘୋଡ଼େଇଦେବା। ଦେଖନ୍ତୁ ଆମର ମସଲା ଆଳୁ ଦେହରେ ଭଲସେ ହୋଇଗଲାଣି, ମସଲା ବି କଷିଗଲାଣି। ତ ଏବେ ଆମେ କ'ଣ କରିବା, ଗରମ କରିଥିବା ଫୁଟା ପାଣିକୁ ଏଇ ଦେହରେ ଦେଇଦେବା। ମୁଁ ଏଥିରେ 2 କପ୍ ଗରମ ପାଣି ଦେଇଛି। ଏବେ ଆମେ ଏହାର ଫୁଟା ଆସିବା ପାଇଁ ୱେଟ୍ କରିବା। ଦେଖନ୍ତୁ ଆମ ତରକାରୀ ଭଲ ଭାବରେ ଫୁଟା ଆସିଗଲାଣି। ଏବେ ଆମେ ଭଜା ହୋଇଥିବା ମାଛଟିକୁ ଦେଇଦେବା। ଏବେ ଆମେ ଏହାକୁ ଭଲସେ ଟିକେ ଚଲାଇ ନେବା, କାହିଁକିନା ମାଛ ଗୁଡ଼ିକ ଦେହରେ ଆମର ତରକାରୀଟି ମିଶିବା ଦରକାର। ଆମର ତରକାରୀ ବି ହେଇ ଆସିଲାଣି। ଏବେ ମୁଁ ଏହା ଦେହରେ କିଛି ଗରମ ମସଲା ଦେଇଦେବି। ହେଇଗଲାଣି, ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଓଡ଼ିଶା ମାଛ ଝୋଳ ରେଡ଼ି ହୋଇଗଲାଣି। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଭାତ, ରୁଟି ଯେଉଁଥିରେ ପାରିବେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।